झूल रे मिताई झूल
ಪ್ರತಿಷ್ಠೆ ଜଗନ୍ନାଥ କହିବା ତାଙ୍କ ରୋମ ଟାଙ୍ଗିରେ ଉଠିକି ଯାଇ ଦେଖିବା। ଆଉ ଯଦି ରୋମ ଟାଙ୍ଗିରେ ଉଠୁନଥିବ ଆଉ ସେ କହିବା ଯାହାର ଯାହାର ଶକ୍ତି ନେଇକି ଯାଇକିରି ଟୁଙ୍ଗେ ଖାଇ ଦେଇକିରି ପଳେଇ ଆସ। ଠିକ ଅଛି, ଓକେ। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଆପଣମାନେ ସବୁ ଧ୍ୟାନ ଦିଅନ୍ତୁ। ରଥରେ କୌଣସି ଷ୍ଟିୟରିଂ ନାହିଁ। ଘର ଘର ବୁଲି ଲୋକମାନଙ୍କ ଠାରୁ ଟଙ୍କାଟେ ଆଦାୟ କରି ଲୋକଙ୍କୁ କିଣୁ ନାହିଁ। କିଏ କହିବ କାଟି ଆସ, କିଏ କହିବ ପହଞ୍ଚିବା ଆସ, କିଏ
भाई